ଛାଡ଼ କଥା ସେ ପୁରା ମାସ ତମାମ କାର୍ତ୍ତିକ ମାସ ପାଳନ କରାଯାଇଥିଲା ଏବଂ ଗତକାଲି ଥିଲା ଛାଡ଼, କିନ୍ତୁ ଯେହେତୁ କାଲି ମଙ୍ଗଳବାର ଥିଲା ମାର୍କେଟ ଟିକେ ଫାଙ୍କା ପଡ଼ିଥିଲା, ଟିକେ ଫିକା ଲାଗୁଥିଲା ଛାଡ଼କେ, କାରଣ ଲୋକମାନେ ମଙ୍ଗଳବାର ପାଇଁ ଆମିଷ କିଣିବା କିଣି କରିବା ପାଇଁ ଆସିନଥିଲେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, ଇଏ ହେଉଛି 4 ନମ୍ବର ମାର୍କେଟର ଦୃଶ୍ୟ। ଭୁବନେଶ୍ୱର ବାସିନ୍ଦାମାନେ ଆଜି ହିଁ ପ୍ରକୃତରେ ଛାଡ଼ ପାଳନ କରୁଛନ୍ତି, କାରଣ ପୁରା ଦୃଶ୍ୟ ଦେଖିପାରୁଥିଲେ କେତେ ଭିଡ଼ ହେଇଛି। ଲୋକମାନେ ଆସୁଛନ୍ତି ଏବଂ ନିଜର ପସନ୍ଦର ଆମିଷ ଜିନିଷ କିଣିକି ନେଉଛନ୍ତି, ମାଛ କୁହନ୍ତୁ, ଚିକେନ୍ କୁହନ୍ତୁ, ମଟନ୍ କୁହନ୍ତୁ ବା ଚିଙ୍ଗୁଡ଼ି କଙ୍କଡ଼ା କୁହନ୍ତୁ। ଏବଂ କାଲି ଯାହା ଆମେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ବ୍ୟବସାୟୀମାନେ କାଲି ଟିକେ ଅସନ୍ତୁଷ୍ଟ ଥିଲେ, କାଲି ଟିକେ ଦୁଃଖୀ ଥିଲେ, ତାଙ୍କର ବେପାର ଟିକେ ମାନ୍ଦା ଥିଲା, କିନ୍ତୁ ଆଜି କେଉଁଠି ନା କେଉଁଠି ପୁରା ଚଳଚଞ୍ଚଳ ହେଇଛି ଆମିଷ ମାର୍କେଟ। ପୁରା ଲୋକଙ୍କୁ ପୁରା ଜନସମୁଦ୍ର ସମସ୍ତେ ଆସୁଛନ୍ତି ଏବଂ କିଣୁଛନ୍ତି। ଏବଂ ରେଟ୍ ଯଦି ଦେଖିବା, ରେଟ୍ ମଧ୍ୟ ମାଛର ଭେରାଇଟି ଅଛି, ମାଛ କେଜି ପ୍ରତି ଦେଖୁଛେ 200 ଟଙ୍କାରେ ମିଳୁଛି। ଚିଙ୍ଗୁଡ଼ିର ମଧ୍ୟ ବାହାରୁ ଚିଙ୍ଗୁଡ଼ି ମଗାଯାଇଛି, ଯେହେତୁ ଲୋକଙ୍କ ଚାହିଦା ରହିଛି ସେ ଅନୁସାରେ, ଚିଲିକା କୁହନ୍ତୁ, ବାଲୁଗା କୁହନ୍ତୁ, ବାହାର ଜାଗାରୁ ଏବଂ ତା ସହିତ ବାଲେଶ୍ୱରରୁ ମଧ୍ୟ ଚିଙ୍ଗୁଡ଼ି ମଗାଯାଇଛି। ଏବଂ ମାଛ ମଧ୍ୟ କେବଳ ଦେଶୀ ମାଛ ସହ ସାମୁଦ୍ରିକ ମାଛର ମଧ୍ୟ ଚାହିଦା ଢେର ଅଧିକ ରହିଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଚ୍ଛା ଆଚ୍ଛା, କାଲି ଟିକେ ବେପାର ମାନ୍ଦା ଥିଲା ଯେହେତୁ ମଙ୍ଗଳବାର ଥିଲା, ଆଜି କେଉଁଠି ନା କେଉଁଠି ଛାଡ଼ ପାଳନ କରୁଛନ୍ତି, କେମିତି କ'ଣ ସବୁ ଜିନିଷ ରଖିଛନ୍ତି, କେଉଁ କେଉଁ ମାଛ? ପାମ୍ପଲେଟ୍ ଅଛି, ଚିଙ୍ଗୁଡ଼ି ଅଛି, ନଈ ଚିଙ୍ଗୁଡ଼ି ଅଛି, ଚିଲିକା ଚିଙ୍ଗୁଡ଼ି ଅଛି, ଏସବୁ ଆଇଟମ୍। ପ୍ରାଇସ୍ ଜେନୁଇନ୍ ପ୍ରାଇସ୍, କିଛି ଅଧିକା ନାହିଁ। ପାମ୍ପଲେଟ୍ ରେଟ୍ ତ ଉଚ୍ଚା କିଣା ହେଉଛି, ଉଚ୍ଚା ବିକା ହେଉଛି ଆଉ। ଶସ୍ତା ଜିନିଷ ଯେଉଁଟା ଟିକେ ଚିପ୍ ରେଟ୍ ରହୁଛି ସେଇଟା ଅଧିକା ବିକ୍ରି ହେଉଛି ଆଉ। ହଁ, କାଲି ମଙ୍ଗଳବାର କିଛି ବେପାର ନଥିଲା, ଆଜି ବୁଧବାର ଭଲ ବେପାର, ଯାହା ବି ହେଲେ ଭଲ ହେବ କାଲି ଅପେକ୍ଷା ଆଉ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କଙ୍କଡ଼ା ପ୍ରାଇସ୍ କେମିତି କ'ଣ ଅଛି, ଆଉ କାଲି ଯେହେତୁ ମଙ୍ଗଳବାର ଥିଲା ଟିକେ ଫାଙ୍କା ବଜାର ଟିକେ ଫାଙ୍କା ଥିଲା ଏବଂ ମାନ୍ଦା ମଧ୍ୟ ବେପାର ହେଇଥିଲା, ଆଜି ତ ଲୋକ ପ୍ରବଳ କାଇଁ ବେପାର କାଇଁ? ଇଏ 1400, 500, 1600 ଏସବୁ ଚିଲିକା ବାଲୁଆ ବେଶୀ ମାଇ କଙ୍କଡ଼ା ନେଉଛନ୍ତି, କଣ୍ଡିଆ ଟିକେ କମ୍ ନେଉଛନ୍ତି। ଏବଂ କେବଳ ଚୁଙ୍ଗୁଡ଼ି କଙ୍କଡ଼ା ନୁହଁ, ତା ସହିତ ଜିଅନ୍ତା ମାଛର ମଧ୍ୟ ଚାହିଦା ରହିଛି। ଯେଉଁମାନେ ଦେଶୀ ମାଛ ଖାଇବା ପାଇଁ ପସନ୍ଦ କରନ୍ତି ସେମାନେ ଦେଶୀ ମାଛ ନେଉଛନ୍ତି ଏବଂ ମାଛର ମଧ୍ୟ ଚାହିଦା ଅଧିକ ରହିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏବଂ ଆପଣ ପୁରା 4 ନମ୍ବର ମାର୍କେଟର ପୁରା ଭିଜୁଆଲ ଦେଖିପାରୁଥିବେ, ପୁରା ଦୃଶ୍ୟ ଦେଖିପାରୁଥିବେ, ଲୋକମାନେ ଆସୁଛନ୍ତି ଏବଂ ନିଜ ପସନ୍ଦିଦାର ଆମିଷ ଜିନିଷ କିଣୁଛନ୍ତି। ଯେହେତୁ କାଲି ମଙ୍ଗଳବାର ଥିଲା ଏବଂ ଛାଡ଼ କେଉଁଠି ନା କେଉଁଠି ଟିକେ ଫିକା ପଡ଼ିଥିଲା, ଏବଂ ଆଜି ଯେହେତୁ ବୁଧବାର ଏବଂ କେଉଁଠି ନା କେଉଁଠି ବୁଧବାର ହିଁ ଛାଡ଼ ପାଳୁଛନ୍ତି, ପୁରା ଚାହିଦା ବେଶ ଢେର ଅଧିକ ରହିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଚାଚା, କାଲି ମଙ୍ଗଳବାର ଥିଲା ଟିକେ ବ୍ୟବସାୟ ବା ମାନ୍ଦା ଥିଲା, ଏଇ ଯୋଉ ଲୋକ ଭିଡ଼ ଅଛନ୍ତି ଗଳାକାନ୍ତି, ଆମ ଦୋକାନରେ ଗଳାକାନ୍ତି ମାଛ ସେଇ ରହିବାକୁ ସେ 250 କିଲୋ, ଏ ଖଙ୍ଗା 500 ଟଙ୍କା ବିକ୍ରି ହେବ, ସଦାବେଳେ 500, ପାମ୍ପଡ଼ ସେ 1800 ବିକ୍ରି ହେବ, ସେଇ 1000 ରେଟ୍ କିଛି ବଢ଼ିବାର ନାହିଁ। ହାଡ଼ଖାଇ ବେଚରେ କିଛି ବଢ଼ିବାନି, ସଦାବେଳେ କାର୍ତ୍ତିକ ମାସ ଯାହା ରେଟ୍ ବିକ୍ରି ହେଉଥିଲା ଏଇନେ ବି ସେଇ ରେଟ୍ ବିକ୍ରି ହେଉଛି। ମାଛ ସମୁଦ୍ର ମାଛ ଟୁନା ଅଛି, ସାଲମନ୍ ଅଛି, କିଙ୍ଗଫିସ୍ ଅଛି, ପାମ୍ପଲେଟ୍ ଅଛି, ଦେଶୀ ମାଛ ଅଛି, ରୋହି ଅଛି, ଭାକୁର ଅଛି, ଆଉ ଦେଶୀ ମାଛ ଆମ୍ବାର କିଛି ନାହିଁ, ଆମ୍ବାର ରୋହି ଆଉ ଭାକୁର ଅଛି। ଭାବରେ ମନ୍ଦାକିନ କେଉଁଠି ନା କେଉଁଠି ଆମେ ପ୍ରତିକ୍ରିୟା ଯାହା ନେଉଥିଲେ, ଲୋକଙ୍କର ବହୁତ ପସନ୍ଦ ଆସୁଛି ଦେଶୀ ମାଛ ସାଙ୍ଗକୁ ସାମୁଦ୍ରିକ ମାଛ। ଏବଂ ଯେହେତୁ ଗତକାଲି ମଙ୍ଗଳବାର ଥିଲା, କେଉଁଠି ନା କେଉଁଠି ଛାଡ଼ ପାଇଁ ମାର୍କେଟ ଟିକେ ଫାଙ୍କା ରହିଥିଲା, କିନ୍ତୁ ଆଜି ଆମେ ଦେଖୁଛେ ମାର୍କେଟ ପୁରା ଭିଡ଼ ରହିଛି ଏବଂ ପ୍ରତ୍ୟେକଟି ଲୋକ ଯେଉଁମାନେ ଆମିଷ ପ୍ରେମୀମାନେ ଆସୁଛନ୍ତି ନିଜ ପସନ୍ଦିଦାର ଆମିଷ ଜିନିଷ କିଣିକି ନେଉଛନ୍ତି। ଏବଂ ପୁରା ଛାଡ଼କୁ ଯଦି କହିବା, ଆଜି ହିଁ ସବୁ ଓଡ଼ିଆ ଲୋକମାନେ ହିଁ ସେଲିବ୍ରେଟ କରୁଛନ୍ତି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।